ବହୁତ ଗୁଡ଼ିଏ ଟ୍ରେଡିଂ ହେଉଛି, ଟ୍ରେଡିଂରେ ଲସେସ୍ ହେଉଛି, ଲସେସ୍ ବିଷୟରେ ଆମେ ବହୁତ ଗୁଡ଼ିଏ ଟ୍ରାଏଲ୍ କଲୁ, ଯାହାଫଳରେ ଜଣାପଡ଼ିଲା ଗୋଟିଏ ପଏଣ୍ଟ ଯେଉଁଠି ଲୋକ ଲସ୍ କରୁଛନ୍ତି। ଲୋକଗୁଡ଼ାକ କ୍ୟାଣ୍ଡେଲ୍ ଶିଖୁଛନ୍ତି, ପ୍ରାଇସ୍ ଆକ୍ସନ୍ ଶିଖୁଛନ୍ତି, ଚାର୍ଟ ପାଟର୍ନ ଶିଖୁଛନ୍ତି, ତାପରେ ବି ଲସେସ୍ ହେଉଛି। ଚାଲନ୍ତୁ ଟ୍ରେଡିଂଟାକୁ ସେଗମେଣ୍ଟ ୱାଇଜ୍ ଭାଙ୍ଗିବା, କେଉଁ ଜିନିଷଟା କେଉଁଠି ଏକ୍ଜିକ୍ୟୁଟ୍ ହେଉଛି ସେଟାକୁ ଜାଣିବା, ତାପରେ ଟ୍ରେଡିଂ କରିବା। ନମସ୍କାର, ମୁଁ ହେଉଛି ପ୍ରସାଦ, ଆପଣଙ୍କୁ ସ୍ୱାଗତ କରୁଛି ଇନ୍ଭେଷ୍ଟମେଣ୍ଟ ଅନ୍ ବ୍ଲକ୍ର ଲର୍ଣ୍ଣିଂ ସିରିଜ୍ରେ। ଏଠି ଆମେ ଚାରିଟା ପଏଣ୍ଟ ଡିସ୍କସ୍ କରିବା, ଆଉ ସେ ଚାରିଟା ପଏଣ୍ଟରେ ରିକ୍ୱାୟାରମେଣ୍ଟ ଚାର୍ଟର ଯାହା ଯାହା ରହେ ସେଇ ଅନୁସାରେ ସେଗୁଡ଼ାକ ୟୁଜ୍ କରିକି ଟ୍ରେଡିଂ ଶିଖିବା। ତ ଚାରିଟା ପଏଣ୍ଟରେ ଏ ଭିଡ଼ିଓଟାକୁ ବୁଝିବା। ନମ୍ବର ୱାନ୍ ହେଉଛି ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼େ ଭଲାଟିଲିଟି। ଭଲାଟିଲିଟି କେମିତି ଆଇଡେଣ୍ଟିଫାଏ କରିବେ? ତ ନ୍ୟୁଜ୍, ଇଭେଣ୍ଟ ସେଗୁଡ଼ାକ ମାର୍କେଟରେ ଭଲାଟିଲିଟି କ୍ରିଏଟ୍ କରେ, କିନ୍ତୁ ସବୁଠୁ ମେଜର ଇମ୍ପୋର୍ଟାଣ୍ଟ ଜିନିଷ ଯଦି ନ୍ୟୁଜ୍ ଆଉ ଇଭେଣ୍ଟସ୍ ନାହିଁ, ତ ଆପଣ ଫୋକସ୍ କରିପାରିବେ ଇଣ୍ଡିକେଟର୍ସ ଗୁଡ଼ାକ ଉପରେ। ତ ମୁଭିଂ ଆଭରେଜ୍, MACD, RSI ଏସବୁ ଯେଉଁ ଲେବଲ୍ସ ଗୁଡ଼ାକ ରହୁଛି, ଯେବେ ବ୍ରେକ୍ଆଉଟ୍ ଦିଏ ସେଠି ଭଲାଟିଲିଟି କ୍ରିଏଟ୍ କରେ। ବହୁତ ଲୋକ ଏଇସବୁକୁ ୟୁଜ୍ କରିକି ଷ୍ଟ୍ରାଟେଜି ବନେଇକି ପଇସା ବନେଇବାକୁ ଚେଷ୍ଟା କରନ୍ତି, ଲାଷ୍ଟକୁ ଗାଳି କରନ୍ତି ଯେ ଇଣ୍ଡିକେଟର୍ସ ଗୁଡ଼ାକ କାମ କରେନି। କିନ୍ତୁ ଇଣ୍ଡିକେଟର୍ସ ତିଆରି କ'ଣ ପାଇଁ ହେଇଛି ତା ଉପରେ ଫୋକସ୍ କରିବା। ଇଣ୍ଡିକେଟର୍ସ ଗୁଡ଼ା ଇଣ୍ଡିକେଟ୍ କରେ ଏଥିରେ କୌଣସି ପ୍ରକାରର ଫ୍ଲକ୍ଚୁଏସନ୍ ହେଇପାରେ। ତ ଯଦି ଆପଣ କୌଣସି ବି ଇଣ୍ଡିକେଟର୍କୁ ନେଇକି ପ୍ରାଇସ୍ ସେଥିରେ ଟଚ୍ ହେଲେ ସେଥିରେ ସେନ୍ସିଟିଭିଟି କ୍ରିଏଟ୍ ହେଉଛି, ତ ଆପଣ ଭଲାଟିଲିଟି ସେଇଠୁ ଆଇଡେଣ୍ଟିଫାଇ କରିପାରିବେ। ତ ଭଲାଟିଲିଟି ମିଳିଲା ପରେ ସେକେଣ୍ଡ ପଏଣ୍ଟ ଆମକୁ ଦରକାର ହୁଏ ଡିରେକ୍ସନ୍। ଡିରେକ୍ସନ୍ ପାଇଁ ସବୁଠୁ ବେଷ୍ଟ ଅସ୍ତ୍ର ହେଉଛି ଆପଣଙ୍କ ପାଇଁ ରହିଲା ଚାର୍ଟ ପ୍ୟାଟର୍ନସ୍। ଆପଣ ଡ୍ର କରୁଛନ୍ତି ରାଇଜିଂ ୱେଜ୍, ଫଲିଂ ୱେଜ୍, ଡବ୍ଲ୍ୟୁ ପ୍ୟାଟର୍ନ, ଏମ୍ ପ୍ୟାଟର୍ନ, ହ୍ୱାଟ୍ ଏଭର୍, ସେଗୁଡ଼ାକ ଆପଣଙ୍କୁ ଡିରେକ୍ସନ୍ ଦିଏ। ତ ଭଲାଟିଲିଟି କେଉଁ ଡିରେକ୍ସନ୍ରେ ଯିବ ଜାଣିବା ପାଇଁ ଆପଣ ଚାର୍ଟ ପ୍ୟାଟର୍ନସ୍ ଗୁଡ଼ାକ ଡ୍ର କରିବେ। ଚାର୍ଟ ପ୍ୟାଟର୍ନସ୍ ଗୁଡ଼ାକ ଖାଲି ଶିଖିଯିବାଟା ଇମ୍ପୋର୍ଟାଣ୍ଟ ନାହିଁ, ତାକୁ ପ୍ରପର୍ ଭାବରେ ଡ୍ର କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣଙ୍କୁ ଏଇଟା ପ୍ରାକ୍ଟିସ୍ରେ ଜେନେରେଟ୍ ହେବ। ଆମେ ଏଠି କୋର୍ସ ଦେଉଛୁ ଯେଉଁଠି ଆମେ ବସେଇକି ଲାଇଭ୍ ଆପଣଙ୍କୁ ଟ୍ରେଣ୍ଡ ଲାଇନ୍ସ ଡ୍ର କରାଇବା ଶିଖାଉଛୁ। ଟ୍ରେଣ୍ଡ ଲାଇନ୍ ଡ୍ର କରାଇଲେ ଆପଣ କ୍ଲାରିଟି ମିଳିବ ଯେ ପ୍ରାଇସ୍ର ଡିରେକ୍ସନ୍ କେଉଁପଟେ ହେଇପାରେ। ବର୍ତ୍ତମାନ ଥାର୍ଡ ପଏଣ୍ଟକୁ ଆସିବା, ଟାର୍ଗେଟ୍ ଆଣ୍ଡ ଷ୍ଟପ୍ଲସ୍। ଟାର୍ଗେଟ୍ ଆଣ୍ଡ ଷ୍ଟପ୍ଲସ୍ ନେଲା ବେଳକୁ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହୁଏ। ଲୋକ ଏକ୍ଜିଟ୍ କଲା ପରେ ପ୍ରାଇସ୍ରେ ମୋମେଣ୍ଟମ୍ ବହୁତ ଆସେ, କି ଷ୍ଟପ୍ଲସ୍ ହେଇଗଲା ପରେ ପ୍ରାଇସ୍ ପଜିଟିଭ୍ କି ନେଗେଟିଭ୍ ଡିରେକ୍ସନ୍ରେ ଯାଏ। ସେଥିପାଇଁ ଆମେ ଭଲ ସବୁଠୁ ଡିରେକ୍ସନ୍ ଜାଣିଗଲା ପରେ ଟାର୍ଗେଟ୍ ଆଣ୍ଡ ଷ୍ଟପ୍ଲସ୍ ପାଇଁ ବେଷ୍ଟ ୱେ ହେଉଛି ଆପଣଙ୍କୁ ସପୋର୍ଟ ରେଜିଷ୍ଟାନ୍ସର ଟାଇପ୍ସ ଜାଣିବାକୁ ପଡ଼ିବ। ଯଦି ସପୋର୍ଟ ଆଉ ରେଜିଷ୍ଟାନ୍ସର ଟାଇପ୍ସ ଦେଖିବା, ଫାର୍ଷ୍ଟ ହେଉଛି ଆପଣଙ୍କୁ ଆସିବ ଟ୍ରେଣ୍ଡ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ, ସେକେଣ୍ଡ ଆସିବ ଡାଇନାମିକ୍ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ, ଆଉ ଥାର୍ଡ ଆସିବ ଷ୍ଟ୍ରକ୍ଚରାଲ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଯଦି ଆପଣ ଏଇ ତିନିଟା ଜିନିଷ ଜାଣିନାହାନ୍ତି, ତ ତଳେ କମେଣ୍ଟ କରନ୍ତୁ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ, ମୁଁ ଆ ଉପରେ ଗୋଟେ କ୍ଲିୟର ଭିଡ଼ିଓ, ଲର୍ଣ୍ଣିଂ ଭିଡ଼ିଓ ବନେଇବି, ଯେଉଁଟାକି ଆପଣଙ୍କୁ ଟାର୍ଗେଟ୍ ଆଉ ଷ୍ଟପ୍ଲସ୍ ନେବା ପାଇଁ ହେଲ୍ପ କରିବ। ଥାର୍ଡ ଆମର କ୍ଲାରିଟି ମିଳିଗଲା ଟାର୍ଗେଟ୍ ଆଉ ଷ୍ଟପ୍ଲସ୍ କେମିତି ନେବା, କେଉଁ ଜାଗାରେ ନେବା। ଫୋର୍ଥ ପଏଣ୍ଟ ଆସୁଛି ପୋଜିସନ୍ ସାଇଜିଂ। ଏଇଠି ହିଁ ମ୍ୟାକ୍ସିମମ୍ ଟ୍ରେଡର୍ ମାଡ଼ ଖାଇଯାଆନ୍ତି। ଲୋକମାନେ ଟ୍ରେଡ୍ ନିଅନ୍ତି, ପ୍ରଫିଟ୍ ଯେବେ ଥାଏ ତାଙ୍କ ପୋଜିସନ୍ ଛୋଟ ଥାଏ, ଯେବେ ଲସ୍ ଥାଏ ସେ ପୋଜିସନ୍ ବହୁତ ବଡ଼ ଥାଏ। ତ ଏଇଠୁ ଆପଣଙ୍କୁ ଛୁଟକାରା ପାଇବା ପାଇଁ ଆପଣଙ୍କୁ ଟ୍ରେଡିଂ ସାଇକୋଲୋଜିରେ ଡେଭଲପମେଣ୍ଟ ଆଣିବାକୁ ପଡ଼ିବ। ଟ୍ରେଡିଂ ସାଇକୋଲୋଜି ମୁଁ ଆପଣଙ୍କୁ କମନ୍ ସାଇକୋଲୋଜି ନାହିଁ, ଯେଉଁଠିକି ମୁଁ ଆପଣଙ୍କୁ କହିଦେବି ଏହା ଏହା ରିଜନ୍ ଥିଲେ ଆପଣଙ୍କ ଟ୍ରେଡିଂ ସାଇକୋଲୋଜି ଷ୍ଟ୍ରଙ୍ଗ ହେଇଯିବ। ହଁ, ଆପଣ ମେଡିଟେସନ୍ କରିପାରିବେ ଯେଉଁଥିରେ ମନର ସ୍ଥିରତା ଆସିପାରିବ, ଚାର୍ଟକୁ ବହୁତ ବହୁତ ସମୟ ଆପଣ ଦେଖିବେ କିନ୍ତୁ ଟ୍ରେଡ୍ ନେବେନି, ତ ଆପଣଙ୍କ ଭିତରେ ସ୍ଥିରତା ଆସିବ। ବଟ୍ ଏ ଏକ୍ସରସାଇଜ୍ଠୁ ସବୁଠୁ ମେଜର୍ ଏକ୍ସରସାଇଜ୍ ହେଉଛି ମେଣ୍ଟରସିପ୍। ଯେବେ ଆପଣ ଟ୍ରେଡ୍ ନେଉଛନ୍ତି, ଆପଣଙ୍କ ପାଖରେ ଜଣେ ମେଣ୍ଟର ରହିବ, ଆଉ ଆପଣଙ୍କୁ ଗାଇଡ୍ କରିବ, ରିଲାକ୍ସ କରିବ, ପ୍ୟାନିକ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବ। ଆକୁ ଗୋଟେ ସିମ୍ପଲ୍ ଜିନିଷରେ ବୁଝିବା, ଚାରିଜଣ ଲୋକ ଆସିଲେ ଆଉ ଚାରିଜଣ ଯାକ ଚପଲର ସୋରୁମ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ସମସ୍ତଙ୍କୁ ଲକ୍ଷେ ଲକ୍ଷେ କରିକି 4 ଲକ୍ଷ ଦେଲି, ତ ତାଙ୍କର ରିଟର୍ନ୍ସ କେତେ ଜେନେରେଟ୍ ହେବ? ସମସ୍ତେ ଯଦି ରୁଲ୍ସ ବି ଫଲୋ କରିବେ ନା, ସାଇକୋଲୋଜି ଲେବଲ୍ ଯଦି ଷ୍ଟ୍ରଙ୍ଗ ନଥିବ, ଯେଉଁଠି ସେମାନଙ୍କର ଭଲ ପ୍ରଫିଟ୍ ଆସିବ ସେ ଜାଗାରେ ସେମାନେ ଏକ୍ଜିକ୍ୟୁଟ୍ କରିବେନି। ସମସ୍ତଙ୍କର ବିଜନେସ୍ କରିବା ତରିକା ଅଲଗା, ସମସ୍ତଙ୍କର ସାଇକୋଲୋଜି ଅଲଗା, ସେ ଅନୁସାରେ ରିଟର୍ନ୍ସ କ୍ରିଏଟ୍ ହେବ, ବୁଝିପାରିଲେ? ତ ଆପଣଙ୍କୁ ବେଟର୍ ହେବ, ଆମର କାଉନ୍ସିଲିଂ ଟିମ୍ ଅଛନ୍ତି, ଅଫ୍ଲାଇନ୍ରେ ଆସନ୍ତୁ, ଏଠି କାଉନ୍ସିଲିଂ ହୁଅନ୍ତୁ। ଏଭଳିଆ କ୍ୱେଶ୍ଚନ୍ କରନ୍ତୁନି କି ସାର୍ 1 ଲକ୍ଷରେ କେତେ ଟଙ୍କା ଆମେ ଅପସନ୍ରେ ବନେଇବୁ। 1 ଲକ୍ଷରେ ଆପଣ ଲସ୍ ବନାଉଥିବେ, ଯାହାର ସାଇକୋଲୋଜି ଦୁର୍ବଳ ଥିବ
सीए तार सक्सेस रेशियो 10 जदि 7 ट्रेड भी लॉस होउछि ना 3 ट्रेड से प्रॉफिट करिकि से सब लॉस रिकवर करिकि प्रॉफिट को पड़ा तो मनी मैनेजमेंट आउ ट्रेडिंग साइकोलॉजी बहुत इंपॉर्टेंट लास्ट रे कंक्लूजन रे म आपन गोटे जिंस कहबी जदि आपन मार्केट विजार्ड बुक जदि पढिछंती से बुक रे गोटे ट्रेडर छथि तांकर 95% ट्रेडिंग रेशियो नेगेटिव ओनली 5% सक्सेस रेशियो तापर मध्य से 5% रे जो प्रॉफिट बने चंती से उडा को जायंट प्रॉफिट माने आपन 100 ट्रेड रे 95 ट्रेड लॉस होउची 5 ट्रेड प्रॉफिट होउची आ से 5 ट्रेड रे इते बडो बडो प्रॉफिट से बने चंती जा फळ रे कि आमे ताको इंटरव्यू भलो भलो बुक्स रे पढु छु आपन जानि चंती से ट्रेडर ना कमेंट रे ना लिखि के मेंशन करंतु तो एतिके थिला हमरो तो ये आप क्लारिटी पाइपारे ट्रेडिंग रे को जिनस को जगह एक्जिक्यूट करमी बेनिफिटेड हो पारे आगे जदि ये भिडियो दरकार लाइक कमेंट और सब्सक्राइब करूँ थैंक यू वेरी मच इन्वेस्टमेंट अनलॉक।